ଆମେ ଆଜି ରାମେଶ୍ୱର ଦର୍ଶନ କରି ଆସିଛୁ। ରାମେଶ୍ୱର କାମାକ୍ଷାନଗର ପାଖରେ ଗୋଟେ ମନ୍ଦିର ଅଛି। ହଁ ଏଇଟା ଧୂପରେ ପୁଅଟା ଏଠି ଫୁଟାଲିକ ବାହାରିଛନ୍ତି। ଏଠି ପଇସା ରଖୁଛନ୍ତି 10 ଟଙ୍କା ନାଖା ଟିକେଟ। ମନ୍ଦିର ଦର୍ଶନ କଲେ ଠାକୁରଙ୍କୁ 10 ଟଙ୍କା ନାଖା ଟିକେଟ ଏଠି ରଖୁଛନ୍ତି। ଆଉ ଏଠି ପାଣି ଢାଳିଲେ ବି 10 ଟଙ୍କା କି 15 ଟଙ୍କା ରଖୁଛନ୍ତି। ଆଉ ଏଇଟା ହେଉଛି ପାର୍ବତୀ ମନ୍ଦିର। ଏଇଠି ଏଇଟା ଶିବ ମନ୍ଦିର। ଆଉ ଏଇଠି ସବୁ ମଣ୍ଡପରେ ଆମେ ବହିକି ଖଟି କରୁଛୁ। ଏଇଟା ଆମ ପୁଅଟେ ଖେଳୁଛି। ଏଇଟା ସବୁ ଲୋକ ଲମ୍ବା ଲମ୍ବା ଲାଇନ୍ ଲଗେଇଛନ୍ତି ଠାକୁର ଦର୍ଶନ କରିବା ପାଇଁ ସବୁ ଲୋକ। ଆଉ ଏଠି ଦର୍ଶନ କରୁଛନ୍ତି ଲୋକମାନେ ସମସ୍ତେ। ଏଠି ଛୋଟ ଛୁଆଟେ ଏଠି ଅନେଇକି ଏଇଟା ଅନେଇଛି ଦେଖ ଛୋଟ ଛୁଆଟେ ଏଠି ଅନେଇଛି ଦେଖ। ଆଉ ଏଠି ସବୁ ଦର୍ଶନ କରୁଛନ୍ତି। ଏଇଠି ଲୋକ ସବୁ ଧାଡ଼ି ଲଗେଇକି ଦର୍ଶନ କରୁଛନ୍ତି। ଶୋଇଲେ ମାମ ଦର୍ଶନ କରିବା ଶିବ ମନ୍ଦିର। ଏଇଟା ଏଇଟା ପାର୍ବତୀ ମନ୍ଦିର ନୂଆ ତିଆରି ହେଉଛି। ଲୋକମାନେ ଟିକେଟ୍ କରିକି ଲାଇନ୍ ଲଗେଇଛନ୍ତି। ବହୁତ ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ ଲମ୍ବା ଲାଇନ୍ ଲାଗିଛି। ଏପଟ ଦୁଇଟା ଲାଇନ୍ ଲାଗିଛି। ଗୋଟେ ଲାଇନ୍ରେ ଠିଆ ହେଇଛନ୍ତି ପାଣି ଯେଉଁ ଢାଳୁଛନ୍ତି ଶ୍ରାବଣ ମାସରେ। ଆଉ ଗୋଟେ ଲାଇନ୍ରେ ଲୋକ ପୂଜା କରୁଛନ୍ତି। ଯେଉଁମାନେ ପୂଜା କରୁଛନ୍ତି ପୂଜା କରିବା ପାଇଁ ଟିକେଟ୍ ହେଉଛି 10 ଟଙ୍କା। ଆଉ ପାଣି ଢାଳିବା ପାଇଁ କେତେ ଟଙ୍କା ମୁଁ ଜାଣିନି। ଏଠି ମଣ୍ଡପରେ ବସିଛୁ ଆମେ। ଲାଇନ୍ ଲଗେଇଛନ୍ତି ଲୋକ। ଏଇ ଲୋକଟି ବହୁତ ପାଣି ଢାଳି ଭକ୍ତମାନଙ୍କର ଭକ୍ତ ପୁରା ବୁଟୁବୁ କରୁଛି। ଏଠି ଭକ୍ତମାନେ ଦେଖୁଛନ୍ତି ଯେଉଁ ବୁଟୁବୁ ହେଇକରି ପୁରା ପାଣି ଢାଳିବାକୁ ଆସିଛନ୍ତି। ନଡ଼ିଆ ବି ରଖିଛନ୍ତି ସାଙ୍ଗରେ। ଇଏ ପୂଜା କରିକି ଆସିଲେଣି ଫେରିଲେଣି ପୁରା ତାଙ୍କର ଦାନ୍ତ ଦେଖାଯାଉଛି ବହୁତ ଜୋରେ ସେ ଅଛନ୍ତି। ଆଉ ଏମିତି ଆଉ ବହୁତ ବହୁତ ଭକ୍ତି ଅଛି ଲୋକଙ୍କର। ମୁଁ ମୋବାଇଲରେ କହୁଛି ପୁରା ୟୁଟ୍ୟୁବରେ ଏଇନୁ ଛାଡ଼ିଦେବି ଭୁଷୁ ଭୁଷୁ ୟୁଟ୍ୟୁବରେ ଏଇନୁ ଭୁଷୁକୁ ଛାଡ଼ିବି କୁହ। ମୋବାଇଲରେ କହିଦେଉଛି ମୁଁ ସବୁ। ଆଉ ଏତିକି ଥାଉ।